ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ଶିମିଳପାଳ ଗର୍ବ ଏବଂ ଗୌରବ ସାଜିଥିବା ଛୁମ୍କି ହାତୀ ମହେନ୍ଦ୍ର ଏବଂ ରାଜକୁମାର ଦୀର୍ଘ ପ୍ରତୀକ୍ଷାର ଅନ୍ତ ପରେ ଘର ବାହୁଡ଼ା ହୋଇଛନ୍ତି ଆଜକୁ ଚାରି ପାଞ୍ଚ ବର୍ଷ ପୂର୍ବେ ସେମାନଙ୍କୁ ଅନୁଗୁଳ ଜିଲ୍ଲା ସାତକଶିଆ ସଂରକ୍ଷିତ ଜଙ୍ଗଲକୁ ନିଆଯାଇଥିଲା ସେଠାରେ ମହାବଳବାଘ ସୁନ୍ଦରୀର ଗତିବିଧି ନିରୀକ୍ଷଣ କରିବା ପାଇଁ ଏମାନଙ୍କୁ ନିୟୋଜିତ କରାଯାଇଥିଲା ହେଲେ ସୁନ୍ଦରୀର ମୃତ୍ୟୁ ପରେ ପୁନଃ ଫେରାଇ ଆଣିବା ଦିଗରେ ବିଭାଗୀୟ ପ୍ରଚେଷ୍ଟାରେ ଶିଥିଲତା ଦେଖାଯାଇଥିଲା ମହେନ୍ଦ୍ର ଏବଂ ରାଜକୁମାରଙ୍କୁ ନେବା ସମୟରେ ପ୍ରବଳ ବିରୋଧ ମଧ୍ୟ ପ୍ରଦର୍ଶନ କରାଯାଇଥିଲା সাতকশিয়া বনখণ্ড অধিকাৰী সৰোজ কুমাৰ পণ্ডা নেতৃত্বৰে উভয় চুমকি হাতীক অণা যা সময়েৰে কেন্দুঝৰ বনখণ্ড অধিকাৰী তথা ৱাইল্ড লাইফ ৱাৰ্ডেন টি ধনৰাজ হনুমন্তামিৰে কৰঞ্জি বনখণ্ড অধিকাৰী সুব্ৰত কুমাৰ পাত্ৰ এছ টি আই দক্ষিণ উপনিৰ্দেশক ডক্টৰ সম্ৰাট গৌডা এছ টি আই উত্তৰ উপ নিৰ্দেশক সেই কিৰণ ডি এন সমে ଏସ୍ ଟିଆର୍ ଉତ୍ତର ଏବଂ କରଞ୍ଜାବନ ଖଣ୍ଡର ପଦସ୍ଥ ଅଧିକାରୀ ଦୁଇ ହାତୀଙ୍କୁ କଡ଼ା ସୁରକ୍ଷା ବଳ ମଧ୍ୟରେ ଆଣିଥିଲେ ସେମାନଙ୍କୁ କେନ୍ଦୁଝରରୁ ଆଣି କେନ୍ଦୁମୁଣ୍ଡି ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚାଯିବା ପରେ ବନ୍ୟଜନ୍ତୁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଅଧିକାରୀ ଅବିନାଶ ଆଚାର୍ଯ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ବିଶ୍ରାମ ପରେ ରବିବାର ସେମାନଙ୍କୁ କେନ୍ଦୁମୁଣ୍ଡି ଜଙ୍ଗଲ ରାସ୍ତା ଦେଇ ଏସ୍ ଟି ଆଇ ଦକ୍ଷିଣ ଅନ୍ତର୍ଗତ ଦେନାବିଲ୍କୁ ପଠାଯାଇଥିଲା ଦୀର୍ଘ ବର୍ଷ ବ୍ୟବଧାନ ପରେ ଏମାନଙ୍କର ପ୍ରତ୍ୟାହାର ପରେ ସମଗ୍ର ଜିଲ୍ଲାର ପରିବେଶବିତ୍ ଏବଂ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି ପରବର୍ତ୍ତୀ ଖବର ଉଦଳା ଥାନା ତଥା ଖୁଣ୍ଟା ବ୍ଲକ ପିସିପୁର ନିକଟରେ ଶନିବାର ଦିନ ଜୈନିକ ଔଷଧ ବ୍ୟବସାୟୀଙ୍କ ନିକଟରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଛିନ୍ତାଇ କରିଥିବା ନେଇ ଏକ ମାମଲା ରୁଜୁ ହୋଇଛି ଅଭିଯୋଗ ଅନୁଯାୟୀ ବାରିପଦା ମଧୁବନ ଅଞ୍ଚଳ ମାନସରଞ୍ଜନ ବାରିକ ଉଦଳାରୁ ଔଷଧ ବିକ୍ରି କରିବା ବାବଦକୁ ଏକ ଲକ୍ଷ ବାଷଠି ହଜାର ଟଙ୍କା ସଂଗ୍ରହ କରି ମଧ୍ୟାହ୍ନରେ ଫେରୁଥିଲେ ଉଣେଇଶ ନମ୍ବର ଜାତୀୟ ରାଜପଥ ବା ବାଇକ୍ ଚଳେଇ ଫେରୁଥିବା ବେଳେ ପଛରୁ ତିନି ଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ପଲସରରେ ଆସି ତାଙ୍କ ନିକଟରେ ଥିବା ଟଙ୍କା ବ୍ୟାଗ୍କୁ ଛିଟାଇ କରି ନେଇ ପଳାଇଯାଇଥିଲେ ମାନସ ବାଇକ୍ ସହିତ ତଳେ ପଡ଼ିଯାଇଥିବା ବେଳେ ଦୁର୍ବୃତ୍ତମାନେ ବାରିପଦା ଦିଗରେ ଖୁଣ୍ଟା ବ୍ଲକ କନେଇବନ୍ଦ ଆଡ଼କୁ ଦ୍ରୁତ ଗତିରେ ପଳାଯାଇଥିଲେ ତେବେ ସେମାନେ ଦିଗ ବଦଳାଇ ଧନାପାନା ହନୁମାନ ମନ୍ଦିର ପୂର୍ବକୁ ଅନ୍ୟ ଦିଗରେ ଖସିଯାଇଥିବା ଅନୁମାନ କରାଯାଉଛି ଶ୍ରୀ ବାରିକଙ୍କ ଅଭିଯୋଗକ୍ରମେ ଉଦଳା ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ ପୁଲିସ୍ ତଦନ୍ତ ଜାରି ରଖିଛି ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ବ୍ୟସ୍ତ ରାଜପଥ ଦିନବେଳେ ଏହି ଛି ଘଟଣା ଜନସାଧାରଣଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଥିବା ବେଳେ ରାଜପଥରେ ପହରା ବ୍ୟବସ୍ଥା କରାଯିବାକୁ ଦାବି ହେଉଛି ପରବର୍ତ୍ତୀ ଖବର ଲାଞ୍ଚ ଟଙ୍କା ନେଉଥିବା ଡାକ ବିଭାଗର ଅଫର୍ସରକୁ କଳମାଠାରୁ ଏବଂ ପୋଷ୍ଟାଲ୍ ଇନ୍ସପେକ୍ଟରକୁ ବଡ଼ସାହିରୁ ରଙ୍ଗବଳା ଟଙ୍କା ସହିତ ଗିରଫ କଲା ସିବିଆଇର ସ୍ୱତନ୍ତ୍ର ଟିମ୍ ବଡ଼ସାହି ଡାକ ନିରୀକ୍ଷକ କାର୍ଯ୍ୟାଳୟର ଅଧିଷ୍ଠରେ ଥିବା ଦେଓପଡ଼ା ଶାଖା କାର୍ଯ୍ୟାଳୟର ପୋଷ୍ଟମାଷ୍ଟର ଅଜିତ ରାଉତଙ୍କୁ ଦରମା ବୃଦ୍ଧି ଏବଂ ପ୍ରମୋସନ୍ କରାଇଦେବା ବାବଦରେ ଓଭରସିୟର୍ ସୁଶାନ୍ତ ଦାସଙ୍କ ମାଧ୍ୟମରେ ପୋଷ୍ଟାଲ୍ ଇନ୍ସପେକ୍ଟର ରୁବି ଦାସ ଚାଳିଶ ହଜାର ଟଙ୍କା ଦାବି କରିଥିଲେ ଲାଞ୍ଚ ଟଙ୍କା ଦେଣ ନେଇ ମହା ମୂଲଚାଲ ପରେ ପ୍ରଥମ ଦଫାରେ ପନ୍ଦର ହଜାର ଟଙ୍କା ଅଜିତ ଦେଇଥିଲେ ସୁଦ୍ଧା କାମ ନ ଦେବାରୁ ପୋଷ୍ଟାଲ୍ ଇନ୍ସପେକ୍ଟର ରୁବି ଦାସଙ୍କୁ ସାକ୍ଷାତ କରି ବଡ଼ସାଇଠାରେ ଦେଖା କରିଥିଲେ ଏବଂ ଖୁବ୍ ଶୀଘ୍ର ପ୍ରମୋସନ୍ ପାଇଁ କହିଥିଲେ ତେବେ କାମ ବାବଦକୁ ଅଧିକ ଚାଳିଶ ହଜାର ଟଙ୍କା ରୁବି ଦାସ ପୁନର୍ବାର ଦାବି କରିଥିଲେ ବୋଲି ଅଭିଯୋଗ କରି କହିଛନ୍ତି ଅଜିତ ଦାସ ଏନେଇ ଅଜିତ ସିବିଆଇର ଦ୍ୱାରସ୍ଥ ହୋଇଥିଲେ ଆଉ ପୂର୍ବ ଯୋଜନା ମୁତାବକ ଶନିବାର ଭୁବନେଶ୍ୱରରୁ ଏକ ସିବିଆଇ ଟିମ୍ ଆସି ପ୍ରଥମେ ଅମରସର ସୁଶାନ୍ତ ଦାସଙ୍କୁ ତାଙ୍କ କଳମାସ୍ଥିତ ବାସଭବନରେ ଅଜିତଙ୍କଠାରୁ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ରଙ୍ଗବଳା ଟଙ୍କା ସହିତ ତାଙ୍କୁ ଗିରଫ କରାଯାଇଥିଲା ପୂର୍ବ ଯୋଜନା ମୁତାବକ ଅବର୍ସିଆର୍ ସୁଶାନ୍ତଙ୍କ ରଙ୍ଗବଳା ଟଙ୍କା ପୋଷ୍ଟାଲ୍ ଇନ୍ସପେକ୍ଟର ରୁବି ଦାସକୁ ଦେଉଥିବା ସମୟରେ ଛକି ରହିଥିଲେ ସିବିଆଇ ଟିମ୍ ରଙ୍ଗବଳା ଟଙ୍କା ସମେତ ରବି ଦାସଙ୍କୁ ବଡ଼ସାହିରୁ ଗିରଫ କରାଯାଇଥିଲା ବଡ଼ସାହି ସ୍ଥିତ ଡାକ ବିଭାଗ କାର୍ଯ୍ୟାଳୟ ସମେତ ରୁବି ଦାସ ରହୁଥିବା ଡାକ ବିଭାଗ ରେ ମଧ୍ୟ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରାଯାଇଛି ସିବିଆଇ ଏହି ଚଢ଼ାଉ ଦିନ ଦୁଇଟା ଠାରୁ ଆରମ୍ଭ କରି ରାତି ନଅଟା ପର୍ଯ୍ୟନ୍ତ ଚାଲି ରହିଥିବା ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର ଖଡ଼ଖାଇ ନଦୀରୁ ବାଲି ଚଳାଚାଳାଣ ହେଉଥିବା ବେଳେ ରାଇରଙ୍ଗପୁର ପ୍ରଶାସନ ଏବଂ ପୋଲିସ ନିରବ ବସିଛନ୍ତି ଗତକାଲି ମଧ୍ୟାହ୍ନ ବାରଟା ସମୟରେ ଖଡ଼ଖାଇ ନଦୀରୁ ଜେସପି ଦ୍ୱାରା ଲୋଡ଼ କରି ଟ୍ରାକ୍ଟର ଦ୍ୱାରା ଶହ ଶହ ବ୍ୟାନ୍ ବାଲି ଚଳାଚଲାଣ ହେଉଥିବା ଦେଖିବାକୁ ମିଳିଛି ରାଇରଙ୍ଗପୁର ଥାନା ପୁରୁଣା ପାଣି ପଞ୍ଚାୟତ ଅଧୀନସ୍ଥ ତାମଳବନ୍ଦ ନଦୀଘାଟରୁ ଖଲାମଖୋଲା ଭାବେ ଆଇନ ଅମାନ୍ୟ କରି ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ବାଲିମା ମାଫିଆମାନେ ହଡ଼ପ କରିଥିବା ଦେଖିବାକୁ ମିଳିଛି ସେଠାରେ ପ୍ରଶାସନ ପୋଲିସ ନିରବ ସାରିଛନ୍ତି ଏଣୁ ମାନ୍ୟବର ମନ୍ତ୍ରୀ ମୋହନ ସାର୍ଙ୍କୁ ଜନସାଧାରଣ ଚଳାଚାଲାଣକୁ ରଖିବା ପାଇଁ ନିବେଦନ କରିଛନ୍ତି କଡ଼ାକଡ଼ି ଭାବେ ପେଟ୍ରୋଲିଂ ହେଲେ ସରକାରଙ୍କର ରାଜସ୍ୱ ବଞ୍ଚିବା ସହିତ ବାଲିମାଫିଆ ମାନଙ୍କର ଦୌରାତ୍ମକ ଲୋପ ପାଇବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି ଏଥିରେ ମୟୂରଭଞ୍ଜ ମାଇନିଂ ବିଭାଗ ଚରାଚରାଣକୁ ରୋକିବା ପାଇଁ ଫେଲ୍ ମାରିଛି ବୋଲି କୁହାଯାଉଛି ପରବର୍ତ୍ତୀ ଖବର ବିଶ୍ୱ ଡାକ୍ତରଖାନାରେ ଡାକ୍ତର ଅଭାବରୁ ରୋଗୀ ହେଉଛନ୍ତି ହନ୍ତସନ୍ତ ଗତକାଲି ପୁଣି ଥରେ ଅପରାହ୍ନ ଚାରିଟା ସମୟରେ ଦେଖିବାକୁ ମିଳୁଛି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ବିଷୟ ବ୍ଲକସ୍ଥିତ ବିଷୟ ଡାକ୍ତରଖାନାରେ ଏକ ପରିବାରର ଜଣେ ସ୍ତ୍ରୀ ଲୋକଙ୍କୁ ନେଇ ଆସିଥିଲେ ସେ ଅଣଶାସୀ ହୋଇ ପଡ଼ୁଥିଲେ କିନ୍ତୁ ଡାକ୍ତରଖାନାରେ ଅକ୍ସିଜେନ୍ ମେସିନ୍ କାମ କରିନଥିଲା ଫଳରେ ପରିବାର ଲୋକ ଏବଂ ଡାକ୍ତରଖାନାର କର୍ମଚାରୀ ସହିତ ଯୁକ୍ତିତର୍କ ହେଲା ପରେ କୌଣସି ଏକ ରୁମ୍ରୁ ଅକ୍ସିଜେନ୍ ଆଣି ଦେଇଥିବା ସୂଚନା ମିଳିଛି ବିଷୟ ଡାକ୍ତରଖାନାଟି ଅଣଚାଶ ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବାରୁ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ବମ୍ବେ ଝାଡ଼ଖଣ୍ଡ କଲିକତାକୁ ହଜାର ହଜାର ଲୋକେ ଯିବାଆସିବା କରିଥାନ୍ତି କୌଣସି କିଛି ଅଘଟଣ ଘଟିଲେ ପ୍ରଥମେ ବିଷୟ ଡାକ୍ତର ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି ଏଠି ଡାକ୍ତର ଅଭାବ ଥିବାରୁ ସଙ୍ଗେ ସଙ୍ଗେ ବାରିପଦା କିମ୍ବା ରାଇରଙ୍ଗପୁରକୁ ପଠାଇ ଦିଆଯାଇଥାଏ ଏନେଇ ବହୁଥର ଆନ୍ଦୋଳନ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ ପରବର୍ତ୍ତୀ ଖବର ବାଘଜରଣ ଗାଁରେ ହାତୀପର ଆକ୍ରମଣରେ ଭାଙ୍ଗିଗଲା ଦୁଇଟି ଘର ଦୁଇ ବର୍ଷର ଝିଅ ଏବଂ ମାଆ ଗୁରୁତର ମଡ଼ା ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁ ନାହିଁ ହାତୀ ଉପଦ୍ରବରେ କ୍ଷୟକ୍ଷତିରେ ଲୋକଙ୍କର ହନ୍ତସନ୍ତ ଧୈର୍ଯ୍ୟ ସୀମା ଟପିଗଲାଣି ଗତକାଲି ଭର ତିନିଟା ସମୟରେ ଚବିଶ ଟିକିଆ ହାତୀପଲ ରାଜବନ୍ଦପୁର ରେଞ୍ଜ ଅଞ୍ଚଳ ଏହି ବ୍ଲକ ବାଘଜରଣ ଗାଁକୁ ଛବିଶ ଟିକିଆ ହାତୀପଲ ପ୍ରବେଶ କରି ଦୁଇଟି ଘରକୁ ଆକ୍ରମଣ କରି ଭାଙ୍ଗି ଦେଇଥିବା ଜଣାପଡ଼ିଛି ଘରର ମାଟି କାନ୍ଥ ପଡ଼ି ମା ରଞ୍ଜିତା ନାୟକ ଏବଂ ଦୁଇ ବର୍ଷର ଝିଅ ଇତିଶ୍ରୀ ନାୟକ ଗୁରୁତର ଆହତ ହୋଇଥିବାର ଜଣାଯାଇଛି ତେବେ ହାତୀମାନଙ୍କର ଗର୍ଜନ ଶୁଣି ପଡ଼ିଶା ଲୋକମାନେ ଏଣେତେଣେ ଦୌଡ଼ି ପଳାଯାଇଥିଲେ କିଛି ସମୟ ପରେ ହାତୀପୋଲ ପଳାଇଯିବା ପରେ ସ୍ଥାନୀୟ ଲୋକମାନେ କାନ୍ଥ ତଳେ ଚାପି ରହି ରହିଥିବା ମାଆ ଏବଂ ଝିଅଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲ ପଠାଇଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ଋତୁଗୁଟୁ ଗାଁରେ ସାପ କାମୁଡ଼ାରେ ମହିଳା ମୃତ୍ୟୁ ସକାଳ ଛଅଟା ସମୟରେ ଋତୁଗୁଟୁ ଗାଁର ମହିଳା ଆର୍ଶୁ ମୁର୍ମୁ ଘରେ ଶୋଇଥିବା ସମୟରେ ତାଙ୍କୁ ବିଷାକ୍ତ ସାପ କାମୁଡ଼ିଯାଇଥିଲା ଦୀର୍ଘ ସମୟ ପରେ ପରିବାର ଲୋକମାନେ ଗୁରୁତର ମହିଳାଙ୍କୁ ବହଲଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସେଠାରେ ଚିକିତ୍ସକମାନେ ତାଙ୍କୁ ମୃତ ଘୋଷଣା କରିଥିଲେ ପୋଲିସ ଶବକୁ ରାଇରଙ୍ଗପୁର ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇ ଅଧିକ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ବୈସିଙ୍ଗା ଥାନା ଅଧୀନ ମହୁଲପାଟଣା ଗାଁରେ ଶନିବାର ଅପରାହ୍ନ ଅଢ଼େଇଟା ପାଖାପାଖି ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ ଘଟି ଜୈନିକ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଛି ମୃତକ ଜଣକ ହେଉଛନ୍ତି ଗ୍ରାମର ସ୍ୱର୍ଗତ ବଂଶୀଧର ପଲେଇଙ୍କର ଛପନ ବର୍ଷୀୟ ପୁଅ ବାଦଲ ଓରଫ ଖଗେଶ୍ୱର ପଲେଇ ଖଗେଶ୍ୱର ବାଣ ବ୍ୟବସାୟୀ କରୁଥିବା ବେଳେ ସୋମବାର ଅପରାହ୍ନ ଅଢ଼େଇଟା ପାଖାପାଖି ସମୟରେ ଘର ନିକଟ ଅସ୍ଥାୟୀ ଘରେ ଥିବା ବାଣ ଗୋଦାମକୁ ଯାଇଥିଲେ ସେଠାରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଆକସ୍ମିକ ଅଗ୍ନିକାଣ୍ଡ ଘଟି ବାଣ ବାରୁଦ ସମେତ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀରେ ଭୟାନକ ଅଗ୍ନିକାଣ୍ଡ ଘଟି ଭୟଙ୍କର ବିସ୍ଫୋରଣ ଘଟିଥିଲା ପ୍ରଚଣ୍ଡ ଶବ୍ଦରେ ପୁରା ଗାଁ ଥରି ଉଠିଥିବା ବେଳେ ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ ସେଠାରେ ଖଗେଶ୍ୱରଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବା ବେଳେ ଅସ୍ଥାୟୀ ଛପର ଉଡ଼ିଯାଇଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ ଖବର ପାଇ ବୈସିଙ୍ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ତେବେ ଏହି ଘଟଣାକୁ ନେଇ ପୁରା ମୟୂରପାଟଣା ଗାଁ ସ୍ତବ୍ଧ ହୋଇଯାଇଥିବା ଦେଖିବାକୁ ମିଳିଛି ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ହାଣ୍ଡିପୁଟା ଗ୍ରାମରେ ଗତ ଗୁରୁବାର ସମ୍ପର୍କୀୟ ମାମୁଁ ପୁଅ ଭାଇକୁ ହତ୍ୟା ଘଟଣାରେ ରହସ୍ୟ ଉନ୍କୋଚନ କରିଛି ପୋଲିସ ଗିରଫ ଅଭିଯୁକ୍ତ ମାଆ ଏବଂ ଭାଉଜଙ୍କୁ ଖରାପ ନଜରରେ ଦେଖୁଥିବା ହତ୍ୟାକାଣ୍ଡର କାରଣ ବୋଲି ଗିରଫ ହତ୍ୟାକାରୀଠାରୁ ପୁଲିସ୍ ତଦନ୍ତ କରି ଜାଣିବାକୁ ପାଇଛି ଗିରଫ ଅଭିଯୁକ୍ତକୁ ଠାକୁରମୁଣ୍ଡା ଥାନା ପୋଲିସ କୋର୍ଟ ଚାଲାଣ କରିଛି ବୌଦ୍ଧ ଜିଲ୍ଲା ଚମ୍ପା ଗାଁର ଅନୀଲପେରା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ହାଣ୍ଡିପଟା ଗ୍ରାମରେ ଥିବା ଶ୍ୱଶୁର ମୁରଳୀଗିରିଙ୍କ ଘରକୁ ରଜ ସଂକ୍ରାନ୍ତିରେ ବୁଲିବାକୁ ଆସିଥିଲେ ଅନୀଲର ଅନୀଲଙ୍କ ସମେତ ତାଙ୍କ ସ୍ତ୍ରୀ ପିଲା ସହ ତାଙ୍କର ସାନ ଭାଇ ପରମିଲ ଓ ସମ୍ପର୍କୀୟ ମାମୁଁ ପୁଅ ଓ ଭାଇ ନୀଳାଚଳ ଆସିଥିଲେ ସାଙ୍ଗରେ ଆସିଥିବା ସମ୍ପର୍କୀୟ ମାମୁଁ ପୁଅ ଭାଇ ନୀଳାଚଳ ପୂର୍ବରୁ ହତ୍ୟାକାରୀ ପରମିଲର ମାଆ ଏବଂ ଭାଉଜଙ୍କ ପ୍ରତି ଖରାପ ଆଚରଣ କରି ଆସୁଥିବାରୁ ପରମିଳ ନୀଳାଚଳକୁ ହତ୍ୟା କରିବାକୁ ମନସ୍ଥ କରିଥିଲେ ପୂର୍ବରୁ ତାଙ୍କ ଗ୍ରାମରେ ହତ୍ୟା କରିବାର ଯୋଜନା କରି କୌଣସି କାରଣରୁ ବିଫଳ ହୋଇଥିଲା ରଜ ସଂକ୍ରାନ୍ତି ପାଇଁ ଭାଇ ଶ୍ୱଶୁର ଘର ନୀଳାଚଳ ଆସିଥିବାରୁ ଏହାର ସୁଯୋଗ ପରମିଳ ନେଇଥିଲା ଗତ ଗୁରୁବାର ନୀଳାଚଳ ଘରେ ଏକା ଖଟରେ ଶୋଇ ମୋବାଇଲ ଦେଖୁଥିବା ବେଳେ ପ୍ରତିଶୋଧ ନେବା ପାଇଁ ଏହି ସମୟରେ ପରମିଳ ନିର୍ମମ ଭାବେ ନୀଳାଚଳ ବେକକୁ ଏକ କୁହାଢ଼ି ସାହାଯ୍ୟରେ କାଟି ଦେଇ ହତ୍ୟା କରିଥିଲା ପରବର୍ତ୍ତୀ ଖବର ସ୍ଥାନୀୟ ଛପଡ଼ିଆଠାରେ ଚାଲିଥିବା ଠାକୁର କେଶବ କୈବଲ ଚୈତନ୍ୟ ଶ୍ରୀ ପାଦୁକାମ ମଧୁସ୍ନାନ ଓ ବ୍ରହ୍ମଯୋଗ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଥିବା କେନ୍ଦୁଝର ଡୁମରିଗୁଡ଼ା ଗ୍ରାମର ମିଥୁନ ମହାନ୍ତଙ୍କର ବଲେର ଗତକାଲି ଚୋରି ହୋଇଥିବା ନେଇ ଟାଉନ୍ ଥାନାରେ ଅଭିଯୋଗ ହୋଇଛି ଅଭିଯୋଗକାରୀ ବଲେର ନମ୍ବର ଓ ଆର୍ ତେର ଇ ଥ୍ରୀ ଏଇଟ୍ ସିକ୍ସ ଥ୍ରୀ ছয় পাতিয়া নিকটৰে ঢা কৰি নিকটস্থ দোকানটো চাহ পি যায় বেলেগ তাহা চি যায় প্ৰকাশ এই সম্পৰ্কে থানাৰে ছয় একান বাই চবিছ নম্বৰৰে এক মামলা ৰুজু কৰি তদন্ত কৰাৰ পুলিচ পৰৱৰ্তী খবৰ ঝাৰপখিৰা থানাঞ্চল কুঁৱাৰ্ডি গ্ৰামৰ বিকি শাহিটো এক পলছৰ মটৰ চাইকেল যোগে যায় গোটেই পাৰিব বোধাই ভ্যানুকাই টকা মাগিছিল মাত্ৰ চালক টংকা কয় ସେମାନେ ତାଙ୍କର ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ ଏ ନେଇ ଚାଳକ ତୁରନ୍ତ ଥାନାକୁ ଖବର ଦେଇଥିଲା ଫଳରେ ପୋଲିସ ଉକ୍ତ ଗ୍ରାମରେ ପହଞ୍ଚି ଦୁହିଁଙ୍କୁ ଥାନାକୁ ଆଣିଥିଲେ ଏ ସମସ୍ତ ଘଟଣା ଚଳିତ ମାସ କୋଡ଼ିଏ ତାରିଖ ସକାଳ ଘଟିଥିଲା ପୋଲିସ ଏ ଦୁହିଁଙ୍କ ବାବଦରେ ତଦନ୍ତ କରି ସେମାନଙ୍କ ନାମରେ ପୂର୍ବରୁ ବାରଟି ମାମଲା ଥାନାରେ ଥିବା ଜାଣିବାକୁ ପାଇଥିଲା ପୁଲିସ୍ ଉଭୟଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି ସେମାନଙ୍କ ନିକଟରୁ ଏକ ମୋବାଇଲ ଫୋନ୍ ଓ ଏକ ଛୁରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିବା ଜଣାଯାଇଛି ପରବର୍ତ୍ତୀ ଖବର ବୈସିଙ୍ଗା ଥାନା ଅଧୀନ କାଠପାଳ ଗ୍ରାମରେ ଜୈନିକ ମହିଳା ରାତିରେ ଘରେ ଶୋଇଥିବା ସମୟରେ ଏକ ସାପ କାମୁଡ଼ିଥିବାରୁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି ମିଳିଥିବା ସୂଚନା ମୁତାବକ କାଠପାଳ ଗ୍ରାମର ସ୍ୱର୍ଗତ ଦେବାକର ବିଶ୍ଵାଳଙ୍କ ସ୍ତ୍ରୀ ବାସନ୍ତୀ ବିଶ୍ୱାଳ ବୟସ ପଞ୍ଚାବନ ବର୍ଷ ରାତିରେ ଘରେ ଖାଇପିଇ ଶୋଇଥିବା ବେଳେ ଏକ ସାପ ତାଙ୍କୁ କାମୁଡ଼ି ଦେଇଥିଲା ପରିବାର ଲୋକେ ଜାଣିପାରି ତାଙ୍କୁ ବାରିପଦା ଡାକ୍ତରଖାନାକୁ ନେଇ ଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଯାଇଛି ବରିସିଙ୍ଗା ପୁଲିସ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଣେଇଶ ବାଇଶ ଚବିଶ ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ